नमस्कार ମୁଁ ଆପଣଙ୍କ ପ୍ରିୟର ଦେବବ୍ରତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ ଡିପି ଏଣ୍ଟ୍ରାନ୍ସକୁ। ପିଲାମାନେ ଆଜି ଆମେ ଆଲୋଚନା କରିବା ସିଡିପିର ଟପ୍ 100 କ୍ୱେଶ୍ଚିନ୍ର ପାର୍ଟ 2 ଯାହାକି ଆପଣମାନଙ୍କର ଆସନ୍ତା OTT ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ସମସ୍ତ ସ୍ଟିଚିଂ ଏକ୍ଜାମ୍ ଯେମିତିକି OSSTT ହେଉ କିମ୍ବା CTET ହେଉ କିମ୍ବା ଆସିଷ୍ଟାଣ୍ଟ ଟିଚର ହେଉ କିମ୍ବା SSD ହେଉ ଯେକୌଣସି ସ୍ଟିଚିଂ ପାଇଁ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ ରହିବ। ତ ପିଲାମାନେ କାଳ ବିଳମ୍ବ ନକରି ଆମକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଯେପରିକି ଆପଣଙ୍କର କୌଣସି ବି ଭିଡ଼ିଓ ମିସ୍ ନ ହେବ। ଦେଖନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ କ'ଣ ଦେଖିବା ବ୍ୟକ୍ତିତ୍ୱର ଯେଉଁ ସାଇକୋ ଆନାଲିଟିକ୍ ଥିଓରି ରହିଛି ତା'ର ଜନକ କିଏ ଯେଉଁ ମନୋବିଶ୍ଳେଷଣ ତତ୍ତ୍ୱ ରହିଛି ତାକୁ ତିନି ଭାଗରେ ବିଭକ୍ତ କଲେ କିଏ ସିଗମଣ୍ଡ ଫ୍ରଏଡ୍। ତ ସିଗମଣ୍ଡ ଫ୍ରଏଡ୍ କ'ଣ କଲେ ନା ତା ତିନିଟା ଜିନିଷ କଲେ ଗୋଟେ ହେଉଛି ଆଇଡ଼ି ଗୋଟେ ଇଗୋ ଗୋଟେ ସୁପର ଇଗୋ। ସେ ସବୁବେଳେ କହନ୍ତି କ'ଣ ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱ ପଛରେ ସବୁବେଳେ ଗୋଟେ ଅନକନସିୟସନେସ୍ ବା ଗୋଟେ ଅବଚେତନ ମନର ଗୋଟେ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଠିକ୍ ଅଛି ପିଲାମାନେ ତ ଅପସନ୍ ବି ଇଜ୍ ଦ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ପିଲାମାନେ କ'ଣ ଦେଇଛି ଆଇକ୍ୟୁ ଶବ୍ଦଟି ପ୍ରଥମେ କିଏ ବ୍ୟବହାର କରିଥିଲେ। ପିଲାମାନେ ଭଲସେ ପ୍ରଶ୍ନ ଦେଖିବ ହେଲା। ଯଦି ଆଇକ୍ୟୁ ମାପିବା ପାଇଁ ଟେଷ୍ଟ କିଏ ତିଆରି କରିଥିଲା ହେଇଥିବ ତା ବୁଦ୍ଧି ପରୀକ୍ଷା ଯଦି ଦେଇଥାନ୍ତା ତାହେଲେ ହେଇଥାନ୍ତା କିଏ ବିନେଟ୍ ହେଇଥାନ୍ତା ହେଲା। ଯଦି ପିଲାମାନେ ପ୍ରଶ୍ନ ପଚାରିଛି ଏପରିକି ଯଦି କିଏ ପ୍ରଥମେ ବ୍ୟବହାର କରିଥିଲେ କିଏ ପିଲାମାନେ କରିଥିଲେ ୱିଲିୟମ୍ ଷ୍ଟର୍ନ କରିଥିଲେ। ଅପସନ୍ ବି ଇଜ୍ ଦ ରାଇଟ୍ ଆନ୍ସର୍। ଷ୍ଟର୍ନ କ'ଣ କରିଥିଲେ 1912 ମସିହାରେ ଆଇକ୍ୟୁ ଉପରେ ଗୋଟେ ଧାରଣା ଦେଇଥିଲେ ଯେଉଁଟାକି ଆଲଫ୍ରେଡ୍ ବିନେଟ୍ ପ୍ରଥମେ ବୁଦ୍ଧି ପରୀକ୍ଷା ବା ଇଣ୍ଟେଲିଜେନ୍ସ ଟେଷ୍ଟ ତିଆରି କରିଥିଲେ। ଆଉ ଟର୍ମ୍ୟାନ୍ କ'ଣ କରିଥିଲେ ଆଇକ୍ୟୁ ମାପିବା ପାଇଁ ଗୋଟେ ଯେଉଁ N/100 ସୂତ୍ର ବାହାର କରିଥିଲେ ଯେଉଁ ମେଣ୍ଟାଲ ଏଜ୍ ବାଇ କ୍ରୋନୋଲୋଜିକାଲ ଏଜ୍ ×100। ଠିକ୍ ଅଛି ପିଲାମାନେ ତ ଆପଣମାନେ ଭଲସେ ବୁଝିପାରିଥିବେ। ତ ନେକ୍ସଟ ଦେଖିବା ପିଲାମାନେ କ'ଣ ଦେଇଛି ପିଆଜେଙ୍କ ଅନୁଯାୟୀ ଶିଶୁ କେଉଁ ପର୍ଯ୍ୟାୟରେ ଅବଜେକ୍ଟ ପରଫର୍ମାନ୍ସ ବା ବସ୍ତୁର ସ୍ଥାୟିତ୍ୱ ଗୁଣ ପ୍ରଦର୍ଶନ କରିଥାଏ। ତ ଯେଉଁ ପିଆଜେ କହିଲେ ସେ ଚାରିଟା ଫର୍ମ ବାହାର କରିଥିଲେ କ'ଣ ସେନ୍ସରି ମୋଟର ପ୍ରି ଅପରେସନାଲ କଂକ୍ରିଟ୍ ଆଉ ଫର୍ମାଲ ଅନ୍ୟ ନା କ'ଣ ପିଲାମାନେ ଆବଷ୍ଟ୍ରାକ୍ଟ। ତ ପିଲାମାନେ ଆମ ଟେଲିଗ୍ରାମ ଯେଉଁ ଜଏନ୍ କରିଦିଅନ୍ତୁ ଆମେ ଏହାର PDF ସେଥିରେ ପ୍ରୋଭାଇଡ଼ ଆପଣଙ୍କୁ କରିଦେବୁ ଆପଣ ତାକୁ ଟିକେ ଆଉଥରେ ପ୍ରାକ୍ଟିସ୍ କରିଦେବେ। ଠିକ୍ ଅଛି ଡେସ୍କ୍ରିପ୍ସନ୍ ଏହାର ଲିଙ୍କ୍ ଅଛି। ତ ଯେଉଁ ପିଆଜେ କହିଲେ ତ ଏଇ ଯେଉଁ କହିଲା ଶିଶୁର ଅବଜେକ୍ଟ ପରଫର୍ମାନ୍ସ ବା ବସ୍ତୁର ସ୍ଥାୟିତ୍ୱର ସେ ଜାଣିପାରେ କେବେ ତାର ସମ୍ବେଦିକାରୀ ପର୍ଯ୍ୟାୟରେ ବା ସେନ୍ସରି ମୋଟର ପିରିୟଡ଼ରୁ ଜାଣିପାରିଥାଏ। ତ ଯେତେବେଳେ ସେ 0ରୁ 2 ବର୍ଷ ରହିଥାଏ ଏହି ସମୟରେ ସେ ସବୁ ଜାଣିପାରେ ଯେ ଜିନିଷଟି ତା ଆଖିରେ ନଥିଲେ ମଧ୍ୟ ତାହା ଅଛି। ଆଗରୁ ଗୋଟେ ପିଲାଟେ ଯେମିତି କୁ ବା କୁକା ଖେଳ କହୁଥିଲେ ଗୋଟେ ଭାବୁଥିଲା ଯେ ମୁହଁ ଲୁଚାଇ ଦେଲେ ମଣିଷ ଚାଲିଗଲା କିମ୍ବା ଏଇ ଗୁଣଟା ଆସିଲା ସେ ଯେମିତି ହେଇତା କରନ୍ତାନି ଗୋଟେ ହାତ ଦେଇଦେବେ ହାତ କରିଦେବେ ହେଇତା ସେ ହାତ ଦେଇଦେଲେ ଏ ଭାବେ କ'ଣ ପିଲାଟା ଏ ଜିନିଷ ଯେଉଁ ଭାବନ୍ତି ଏ ଜିନିଷଟା କ'ଣ ଗୋଟେ ବସ୍ତୁର ସ୍ଥାୟିତ୍ୱ। ଠିକ୍ ଅଛି ସେ ଜିନିଷ ଜାଣିଥାଏ କେତେବେଳେ 0ରୁ 2 ବର୍ଷ ବୟସରେ। ଠିକ୍ ଅଛି ନେକ୍ସଟ ଦେଖିବା ପିଲାମାନେ କ'ଣ ଦେଇଛି ଲର୍ଣ୍ଣିଂ ଡିଜାବିଲିଟି ଶବ୍ଦଟି ପ୍ରଥମେ କିଏ ବ୍ୟବହାର କରିଥିଲେ। ତ ପିଲାମାନେ ଯେଉଁ ଲର୍ଣ୍ଣିଂ ଡିଜାବିଲିଟି ରହିଲା ତାକୁ କିଏ କହିଥିଲା ସାମୁଏଲ କିର୍କ। ତ ସାମୁଏଲ କିର୍କ କ'ଣ କେବେ କହିଥିଲେ 1963 ମସିହାରେ କିର୍କ ପ୍ରଥମେ ଏହି ଶବ୍ଦର ବ୍ୟବହାର କରିଥିଲେ। ଆଉ ପିଆଜେ ଓ ବ୍ରୁନର ବୁଦ୍ଧି ଏବଂ ଶିକ୍ଷଣ ତତ୍ତ୍ୱ ସହିତ ଜଡ଼ିତ କିନ୍ତୁ ଅକ୍ଷମତା ଶବ୍ଦଟା କର୍କ ଦେଇଥିଲେ। ଠିକ୍ ଅଛି ପିଲାମାନେ ତ ଅପସନ୍ ଏ ଇଜ୍ ଦ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ପିଲାମାନେ କ'ଣ ଦେଇଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାରମ୍ଭିକ ବାଲ୍ୟାବସ୍ଥାର ଏକ ବିଶେଷତ୍ୱ ଅଟେ। ତ ପିଲାମାନେ ଯେଉଁ ପ୍ରାରମ୍ଭିକ ବାଲ୍ୟାବସ୍ଥା କହିଲା ସେଇଟା କେଉଁ ସମୟ ସେଇଟା 2ରୁ 6 ବର୍ଷର ବୟସଟା। ତ ଇୟର୍ଲି ଚାଇଲ୍ଡହୁଡ଼ଟା ସେଇଟା ଗୋଟେ ପିଲାମାନେ ସେଇଟା ଖେଳ ସମୟଟା ଟୟ ଏଜ୍ ସେଇଟା ଦଳଗତ ସମୟ କି ନା ଦଳଗତ ସମୟ ସେଇଟା ନୁହେଁ କିନ୍ତୁ ଅନୁକରଣ କରିବା ସମୟ ସେଇଟା ଗୋଟେ। ତ ଅପସନ୍ A and C ଦୁଇଟା କରେକ୍ଟ ଅଛି। ଅପସନ୍ D ଇଜ୍ ଦ ରାଇଟ୍ ଆନ୍ସର୍। ନେକ୍ସଟ ପିଲାମାନେ ଦେଖିବା କ'ଣ ଦେଇଛି ତ ପିଲାମାନେ 56 ନମ୍ବର ପ୍ରଶ୍ନ କ'ଣ ଦେଲା ହାଇରାର୍କିଆଲ ଥିଓରି ଅଫ୍ ନିଡ୍ସ ବା ଆବଶ୍ୟକତାର କ୍ରମିକ ସୋପାନ ତତ୍ତ୍ୱ କିଏ ପ୍ରଦାନ କରିଥିଲା। ପିଲାମାନେ ଅପସନ୍ 1ରେ ଦେଇଛି ମାସ୍ଲୋ ଥର୍ଣ୍ଡାଇକ୍ ପାଭଲଭ୍ ନା ହଲ୍। ତ କିଏ ପିଲାମାନେ କରିଥିଲା ଆବ୍ରାହମ ମାସ୍ଲୋ କରିଥିଲେ। ସେ କ'ଣ କହିଥିଲେ ମଣିଷର ଆବଶ୍ୟକତା ଗୋଟିଏ ପରେ ଗୋଟିଏ ପୂରଣ ହୁଏ। ପ୍ରଥମେ ଯଦି ଗୋଟେ ଭୋକ ଆକ୍ଚୁଆଲି ଗୋଟେ ପିଲାଟେ କହିବେ ଭୋକିଲା ପେଟରେ ପିଲାଟି ପାଠ ପଢ଼ିବାଟା ଗୋଟେ କ'ଣ ଗୋଟେ ଗୌଣ ଉପାୟଟା ଗୋଟେ ପିଲାଟା ପ୍ରଥମେ ଖାଇବା ଦରକାର ତ ଖାଇବା ପରେ ଘର ଦରକାର ସୁରକ୍ଷା ଦରକାର ତ ତାପରେ ଯାଇକି ପାଠପଢ଼ା ତାକୁ ଚିନ୍ତା କରିବ ନା ଆଉ। ତ ଠିକ୍ ଏଇଟାକୁ କିଏ କହିଥିଲା ମାସ୍ଲୋ କହିଥିଲା। ତ ଅପସନ୍ ଏ ଇଜ୍ ଦ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ପିଲାମାନେ 57 କ'ଣ ଦେଇଛି ପିଲାମାନେ ଜଣେ ଶିକ୍ଷକ ଶ୍ରେଣୀ ଗୃହରେ ବ୍ଲାକବୋର୍ଡ଼ ବ୍ୟବହାର କରିବା କେଉଁ ପ୍ରକାର ଶିକ୍ଷଣ ସାମଗ୍ରୀର ଉଦାହରଣ ଅଟେ।
ତ ପିଲାମାନେ ଯେଉଁ TLM କହିଲା টিচিଂ ଲର୍ଣ୍ଣିଂ ମ୍ୟାଟେରିଆଲ ତ ଗୋଟେ ବ୍ଲାକବୋର୍ଡ଼ଟା କେବଳ ଦେଖିବ ଯେଉଁଟାକି କେବଳ ଖାଲି ଆଖିରେ ଆମେ ଦେଖିପାରିବା ଏଇଟା ହେଉଛି କ'ଣ ଭିଜୁଆଲ୍ ଏଡ୍ ତ ଦୃଶ୍ୟ ଉପକରଣ ତ ପିଲାମାନେ ଯେଉଁ ଦୃଶ୍ୟ ଶ୍ରାବ୍ୟ ହେଇଥାନ୍ତା କ'ଣ ହେଇଥାନ୍ତା ଟିଭି ହେଇଥାନ୍ତା ଅଡ଼ିଓ ଭିଜୁଆଲ୍ ଏଡ୍ ଯଦି ରେଡ଼ିଓଟା ଯଦି ଅପସନ୍ ଦେଇଛି ଏଇଟା କ'ଣ ଅଡ଼ିଓ ଏଡ୍ ଠିକ୍ ଅଛି ତ ଅପସନ୍ B ଇଜ୍ ଦ ରାଇଟ୍ ଆନ୍ସର୍ ନେକ୍ସଟ ପିଲାମାନେ ଦେଖିବା କ'ଣ ଦେଇଛି ସେଫାଲୋ କଡ଼ାଲ ବିକାଶର ଅର୍ଥ କ'ଣ ପିଲାମାନେ ଦୁଇଟା ଅଛି ଗୋଟେ ସେଫାଲୋ କଡ଼ାଲ ଗୋଟେ ପ୍ରୋକ୍ସିମୋଡିଷ୍ଟାଲ ତ ସେଫାଲୋ କଡ଼ାଲ କହିଲେ କ'ଣ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଯେଉଁଟା ଶିଶୁର ବିକାଶର ସବୁବେଳେ ମୁଣ୍ଡରୁ ଆରମ୍ଭ ହୋଇ ପାଦ ଆଡ଼କୁ ଯାଇଥାଏ ଆଉ ପ୍ରୋକ୍ସିମୋଡିଷ୍ଟାଲ କ'ଣ କେନ୍ଦ୍ରରୁ ପରିଧି ବାହାରକୁ ଠିକ୍ ଅଛି ତାକୁ ପ୍ରୋକ୍ସିମୋଡିଷ୍ଟାଲ ବୋଲି କହନ୍ତି ତ ଅପସନ୍ B ଇଜ୍ ଦ ରାଇଟ୍ ଆନ୍ସର୍ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ନେକ୍ସଟ ଦେଖିବା ପିଲାମାନେ 59 ପିଲାମାନେ ପ୍ରଶ୍ନ କ'ଣ ଦେଇଛି RTE ଆକ୍ଟ 2009 ଅନୁଯାୟୀ ପ୍ରାଥମିକ ବିଦ୍ୟାଳୟରେ ଛାତ୍ର ଓ ଶିକ୍ଷକ ଓ ଛାତ୍ରର ଅନୁପାତ କେତେ ହେବା ଦରକାର ପିଲାମାନେ ଭଲସେ ପ୍ରଶ୍ନ ଛାତ୍ର ଶିକ୍ଷକ ଦେଇଛି ଶିକ୍ଷକର ଦେଇଛି ହେଲା ତ ଯେଉଁ PTR ରହିଛି ତାର କେତେ ରହିଛି ହେଲା ତ ଏଇଟା କେତେ ରହିବା ଦରକାର 1:30 ରହିବା ଦରକାର ଯଦି ଅପର ପ୍ରାଇମେରୀ ହେଇଥାନ୍ତା ତାହେଲେ ହେଇଥାନ୍ତା 1:35 ହେଇଥାନ୍ତା ଠିକ୍ ଅଛି ପିଲାମାନେ ପ୍ରତି 30ଟା ପିଲାରେ ଗୋଟେ ଶିକ୍ଷକ ରହିବା ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ ରହିଛି ଠିକ୍ ଅଛି ତ ଅପସନ୍ A ଇଜ୍ ଦ ରାଇଟ୍ ଆନ୍ସର୍ ନେକ୍ସଟ ପିଲାମାନେ ଦେଖିବା କ'ଣ ଦେଇଛି ଗୋଟିଏ ଶିଶୁ ନିଜେ ନିଜର ସହିତ କଥା ହେବାକୁ ଭାଇଗଟ୍ସ୍କି କ'ଣ କହିଛନ୍ତି ତ ଏଇଟା ପ୍ରାଇଭେଟ୍ ସ୍ପିଚ୍ ତ ନିଜ ସହିତ ନିଜେ କଥା ହେବା ଭାଇଗଟ୍ସ୍କିଙ୍କ ମତରେ ପିଲାମାନେ ନିଜ କାମକୁ ମାର୍ଗ ଦର୍ଶାଇବା ପାଇଁ ନିଜ ସହିତ କଥା ହୁଅନ୍ତି ପିଆଜେ ଏହାକୁ କ'ଣ କହିଛନ୍ତି ଇଗୋସେଣ୍ଟ୍ରିକ୍ କହିଛନ୍ତି ସ୍ୱାର୍ଥପରତା ବା ଅହମ୍ କେନ୍ଦ୍ରିତ ବୋଲି କହିଛନ୍ତି ତାକୁ ଠିକ୍ ଅଛି ତ ଅପସନ୍ B ଇଜ୍ ଦ ରାଇଟ୍ ଆନ୍ସର୍ ନେକ୍ସଟ ଦେଖିବା ପିଲାମାନେ କ'ଣ ଦେଇଛି ଚାଇଲ୍ଡହୁଡ୍ ଆଣ୍ଡ ସୋସାଇଟି ପୁସ୍ତକଟି କିଏ ଲେଖିଥିଲେ ତ ପିଲାମାନେ ଯେଉଁ ଚାଇଲ୍ଡହୁଡ୍ ଆଣ୍ଡ ସୋସାଇଟି ପୁସ୍ତକ ରହିଥିଲା ତାକୁ କିଏ ଲେଖିଥିଲେ ତାକୁ ଲେଖିଥିଲେ ଏରିକ୍ସନ୍ ଅପସନ୍ B ଇଜ୍ ଦ ରାଇଟ୍ ଆନ୍ସର୍ ତ କେତେଟି ପର୍ଯ୍ୟାୟରେ ପିଲାମାନେ ବିଭକ୍ତିକରଣ କରିଥିଲେ ଏହାକୁ ସାମାଜିକ ବିକାଶରେ ଏହାକୁ 8ଟି ପର୍ଯ୍ୟାୟରେ ବିଭକ୍ତିକରଣ କରିଥିଲେ ଠିକ୍ ଅଛି ତ ଅପସନ୍ B ଇଜ୍ ଦ ରାଇଟ୍ ଆନ୍ସର୍ ନେକ୍ସଟ ଦେଖିବା ପିଲାମାନେ କ'ଣ ଦେଇଛି ତ ପିଲାମାନେ 62 ଦେଖିବା କ'ଣ ଦେଇଛି ବୁଦ୍ଧିର ଯେଉଁ ଗ୍ରୁପ୍ ଫ୍ୟାକ୍ଟର ଥିଓରି କିଏ ଦେଇଥିଲା ପିଲାମାନେ ଗ୍ରୁପ୍ ଫ୍ୟାକ୍ଟର କିଏ ଦେଇଥିଲା ଥର୍ଷ୍ଟନ୍ ଦେଇଥିଲେ ସେ କ'ଣ କହିଥିଲେ ବୁଦ୍ଧିଟାକୁ 7ଟି ଯେଉଁ ପ୍ରାଥମିକ ଦକ୍ଷତା ଉପରେ ସମଷ୍ଟି ବୋଲି କହିଥିଲେ ସ୍ପିୟରମ୍ୟାନ୍ କ'ଣ କହିଥିଲା 2 ଫ୍ୟାକ୍ଟର ଥିଓରି କହିଥିଲା ଥର୍ନଡାଇକ୍ କ'ଣ କହିଥିଲା ମଲ୍ଟି ଫ୍ୟାକ୍ଟର ଥିଓରି କହିଥିଲା ଠିକ୍ ଅଛି ପିଲାମାନେ ତ ଅପସନ୍ C ଇଜ୍ ଦ ରାଇଟ୍ ଆନ୍ସର୍ ନେକ୍ସଟ ଦେଖିବା ପିଲାମାନେ କ'ଣ ଦେଇଛି 63 ଜଣେ ଶିକ୍ଷକ ପିଲାମାନଙ୍କୁ ପଢ଼ିବା ସମୟରେ ଉଦାହରଣରୁ ନିୟମ ଏକ୍ଜାମ୍ପଲ୍ ଟୁ ରୁଲ୍ ଆଡ଼କୁ ଯିବା କେଉଁ ପଦ୍ଧତି ଅଟେ ପିଲାମାନେ ଯେତେବେଳେ ଗୋଟେ ଉଦାହରଣ ଦିଆଯାଏ ତାପରେ ନିୟମ ଶିଖାଯାଏ ସେଇଟା ଗୋଟେ କ'ଣ ଇଣ୍ଡକ୍ଟିଭ୍ ମେଥଡ଼ ଆରୋହ ପଦ୍ଧତି ଅପସନ୍ B ଇଜ୍ ଦ ରାଇଟ୍ ଆନ୍ସର୍ ଠିକ୍ ଅଛି ପିଲାମାନେ ପ୍ରଥମେ ରାମ ହରି ଗୋପାଳ ନାଁ କହିବ ତାପରେ ଶିଖେଇବ ଯେ ୟାକୁ ନାଁର ସଂଜ୍ଞା ତାକୁ ଶିଖେଇବ ଠିକ୍ ଅଛି ଉଦାହରଣରୁ ନିୟମ ଶିଖେଇବା ଆରୋହ ଯଦି ନିୟମରୁ ଉଦାହରଣ ହେଇଥାନ୍ତା ଅବରୋହ ଡିଡକ୍ଟିଭ୍ ମେଥଡ଼ ଠିକ୍ ଅଛି ପିଲାମାନେ ତ ନେକ୍ସଟ ପିଲାମାନେ ଦେଖିବା କ'ଣ ଦେଇଛି ପ୍ରଶ୍ନ ଇମୋସନାଲ୍ ଇଣ୍ଟେଲିଜେନ୍ସ ଶବ୍ଦଟିକୁ କିଏ ଅଧିକ ଲୋକପ୍ରିୟ କରେଇଥିଲେ ଯେଉଁ ଇମୋସନାଲ୍ ଇଣ୍ଟେଲିଜେନ୍ସ ରହିଛି ତ କିଏ କହିଥିଲେ ଡି ଗୋଲ୍ଡମ୍ୟାନ୍ କହିଥିଲେ ଡିରେ କ'ଣ ଡାନିଏଲ୍ ଗୋଲ୍ଡମ୍ୟାନ୍ କହିଥିଲେ ପିଲାମାନେ ଗୋଲ୍ଡମ୍ୟାନ୍ଟା କ'ଣ କହିଥିଲେ ଏ ଶବ୍ଦଟାକୁ ପ୍ରସିଦ୍ଧ କରିଥିଲେ ଠିକ୍ ଅଛି ମଲ୍ଟିପଲ୍ ଇଣ୍ଟେଲିଜେନ୍ସ କିଏ କହିଥିଲେ ହାର୍ଡ଼ୱେର୍ ଗାର୍ଡେନର କହିଥିଲେ ଠିକ୍ ଅଛି ପିଲାମାନେ ତ ଅପସନ୍ A ଇଜ୍ ଦ ରାଇଟ୍ ଆନ୍ସର୍ ନେକ୍ସଟ ଦେଖିବା ପିଲାମାନେ କ'ଣ ଦେଇଛି ଗୋଟିଏ ଶିଶୁର IQ ଯଦି 90ରୁ 109 ମଧ୍ୟରେ ଥାଏ ତେବେ ତାକୁ କେଉଁ ଶ୍ରେଣୀର କୁହାଯିବ ଯେତେବେଳେ ଗୋଟେ ଶିଶୁର 90ରୁ 100 ଭିତରେ ଥିବ 110 ଭିତରେ ଥିବ ସେଟା କ'ଣ ସାଧାରଣ ବୁଦ୍ଧି ସମ୍ପନ୍ନ ପିଲା 140ରୁ ଅଧିକ ହେଲେ ତାକୁ କ'ଣ ଗିଫ୍ଟେଡ୍ ଚାଇଲ୍ଡ ବୋଲି କୁହାଯିବ ଠିକ୍ ଅଛି ପିଲାମାନେ ତାଠୁ କମ୍ ହେଲେ କ'ଣ ହେବ ଡଲ୍ ମନ୍ଥର ଶିକ୍ଷାର୍ଥୀ ହେଲେ ତ କୁହାଯିବ ଠିକ୍ ଅଛି ପିଲାମାନେ ତ ଅପସନ୍ B ଇଜ୍ ଦ ରାଇଟ୍ ଆନ୍ସର୍ ନେକ୍ସଟ ଦେଖିବା ପିଲାମାନେ କ'ଣ ଦେଇଛି ମାଇକ୍ରୋ ଟିଚିଂର ପ୍ରଥମ ସୋପାନ ବା ପ୍ରଥମ ପଦକ୍ଷେପଟା କ'ଣ ତ ପ୍ରଥମେ କ'ଣ କରିବ ପ୍ଲାନିଂ କରିବ ଠିକ୍ ଅଛି ପିଲାମାନେ ତ ପିଲାମାନେ ଫାର୍ଷ୍ଟ ଷ୍ଟେପ୍ରେ କ'ଣ ପ୍ଲାନିଂ ତାପରେ କ'ଣ ଟିଚିଂ ତାପରେ କ'ଣ ଫିଡ଼ବ୍ୟାକ୍ ତାପରେ ଯାଇ ରିପ୍ଲାନିଂ ଆରମ୍ଭ ହେବ ଠିକ୍ ଅଛି ପିଲାମାନେ ତା ଅପସନ୍ B ଇଜ୍ ଦ ରାଇଟ୍ ଆନ୍ସର୍ ପ୍ଲାନିଂ ଠିକ୍ ଅଛି ପିଲାମାନେ ନେକ୍ସଟ ଦେଖିବା ପିଲାମାନେ କ'ଣ ଦେଇଛି ଆଙ୍ଜାଇଟି ବା ଚିନ୍ତା ଶିକ୍ଷଣ ଉପରେ କେଉଁ ପ୍ରକାର ପ୍ରଭାବ ପକାଇଥାଏ ତ ପିଲାମାନେ ଆଙ୍ଜାଇଟି ଗୋଟେ ଏମିତି ପ୍ରକାର ଜିନିଷ ଯେଉଁଟାକି ନକାରାତ୍ମକ ପ୍ରଭାବ ପକାଇବ ପିଲାମାନଙ୍କ ଉପରେ ତ ଯାହାଫଳରେ ସେ ପାଠପଢ଼ା ଠିକ୍ ସେ ମନେ ରଖିପାରିବନି ତ ପରୀକ୍ଷା ପୂର୍ବରୁ ଅତି ବେଶୀ ଡରିଯିବ ବା ଚିନ୍ତା କରିବ ପିଲାଟି ଜାଣିଥିବା ପାଠକୁ ମଧ୍ୟ ଭୁଲି ଯାଇଥାଏ ତ ଠିକ୍ ଅଛି ତାକୁ କ'ଣ କହନ୍ତି ଗୋଟେ ଆଙ୍ଜାଇଟି ବୋଲି କହନ୍ତି ଠିକ୍ ଅଛି ଅପସନ୍ B ଇଜ୍ ଦ ରାଇଟ୍ ଆନ୍ସର୍ 68 ପିଲାମାନେ ଦେଖିବା ବର୍ତ୍ତମାନ କ'ଣ ଦେଇଛି ତ ପିଲାମାନେ ଯେଉଁ ଗୌଣ ଶିକ୍ଷଣ ନିୟମ ସେକେଣ୍ଡାରୀ ଲ ଅଫ୍ ଲର୍ଣ୍ଣିଂ ଆଚ୍ଛା ତ ସେକେଣ୍ଡାରୀ ଲ ଅଫ୍ ଲର୍ଣ୍ଣିଂର ୟା ଭିତରେ କେଉଁଟା ଅନ୍ତର୍ଭୁକ୍ତ ଅଟେ ପ୍ରସ୍ତୁତି ନିୟମ ଅଭ୍ୟାସ ନିୟମ ଆନୁଷଙ୍ଗିକ ନିୟମ ପରିବର୍ତ୍ତନ ନିୟମ ବା ଫଳାଫଳ ନିୟମ ତ ପିଲାମାନେ ଯେଉଁ ସେକେଣ୍ଡାରୀ ଲ ରହିଛି ଏଇଟା ଗୋଟେ କ'ଣ
तो जो थर्नडाइक तो 3टा नियम देते तो फास्ट कौन प्राइमरी लो तापर कौन जोटा कि प्राइमरी लो कौ 3टा गोटे रेडीनेस तापर एक्सरसाइज तापर इफेक्ट प्रस्तुति अभ्यास फलाफल आ बाकी सब जगह कौन सेकेंडरी लो तो या कौटा आनुषंगिक परिवर्तन नियम जो सी कहला यहाँ गोटे सेकेंडरी नियम उदाहरण अटे कि प्रस्तुति अभ्यास फलाफल 3टा गोटे कौन प्राइमरी तो ठीक अच्छे तो पे नेक्स्ट देखिए पे कौन देती 69 शिक्षादान ह्यूरिस्टिक मेथड किए उद्भावक करते तो ह्यूरिस्टिक मेथड प्रथम किए करता पे आर्मस्ट्रंग करते EH आर्मस्ट्रंग ए आर्मस्ट्रंग करते जार अर्थ होची आई डिस्कवर मु आविष्कार करे एथिरे गोटे पिला जने अनुसंधानकारी रूपे काम करता है ठीक है पिला माने नेक्स्ट देखिए पिला माने कौन देची 70 नंबर प्रश्न प्ले वे मेथड बा खेल माध्यम शिक्षादान प्रवर्तक किए करते पिला माने प्ले वे मेथड जनक फ्रोबेल ना हेनरी कुक ना मॉन्टेसरी ना रूसो किए करते हेनरी कुक करते ऑप्शन बी इज द राइट आंसर तो पिला माने जो फ्रोबेल कहला फ्रोबेल कौन करते पिला माने किंडर गार्डन में शिशु उद्यान करते सी कौन विश्वास करती पिला माने खेल बा विभिन्न जो कार्यकलाप माध्यम प्रकृतिर भाव शिखती ठीक अच्छे पिला माने तो जो कहला हेनरी क्रक ये अलरेडी पिला माने कहली प्ले वे मेथड करता तो मारिया मॉन्टेसरी कौन करता पिला माने मारिया मॉन्टेसरी मेथड करता से पद्धति पिला माने कौन करता जो पिला माने जो ट्रेनिंग सेंसेस जो पिला माने स्वाधीनता एवं इंद्रिय गुड़ी तालीम उपर गुरुत्व देते से पिला माने तो रूसो पिला माने से गोटे कौन नेचुरालिस्ट प्रकृतिवादी थे से इमिली नामक पुस्तक जो इमिली पुस्तक मत रचना से करते जो नेगेटिव एजुकेशन धारणा से देते तो जो सी आउ गोटे कौन कहते इंडक्टिव मेथड धारणा देते जोटा कि इंडक्टिव क्या कहती उदाहरण नियम आड़ से अनुसंधानमूलक शिक्षा में तो कहते तो पिला नेक्स्ट क्वेश्चन देखिए पिला 71 वर्ष पिला कौन देती व्यक्तित्वर इंकबॉल्ट टेस्ट किए प्रस्तुत करथिला तो पिला माने जो इंकबॉल्ट टेस्ट कहला ताको किए पिला माने करथिला हरमान रोस कहते तो केतरा कहते से 10टी काली दाग थिबा कार्ड देखाई व्यक्तिर व्यक्तित्व को परीक्षा करते तो ऑप्शन बी इज द राइट आंसर नेक्स्ट देखिए पिला माने कौन देजी डिस्ग्राफिया केउं प्रकार शिक्षण अक्षमता अटे तो पिला माने जो डिस्ग्राफिया रही तो पिला माने एटा गोटे कौन राइटिंग डिजेबिलिटी तो ये लिखण संबंधी डिजेबिलिटी अटे तो जो थे कि गोटे पिलाटी अक्षर को लेखा धाड़ी भितर ठीक न रखा ସେଇଟା ହିଁ गोटे लक्षण होची कार डिस्ग्राफियार तो पिला माने जो देछि रीडिंग डिजेबिलिटी तो रीडिंग डिजेबिलिटी हेतले कौन होता पिला माने डिसलेक्सिया होता ठीक अच्छे मैथमेटिक्स हेतले कौन होता डिसकाल्कुलिया होता ठीक है पिला माने नेक्स्ट देखिए पिला माने कौन देछि केउं अवस्था शिशुर शारीरिक वृद्धि सबुठारु द्रुत गति रे होइथाए तो पिला माने जेतबेले जन्मरु 2 वर्ष मध्य गोटे पिलाटीर सबुठारु उच्चता ओजन बहुत जल्दी बढ़ी थाए अन्य कौन अवस्था सेमती हुए ना तो यहाँ गोटे कौन कर इन्फान्सी बा शैशव अवस्था बोली कहते पिला माने को तो ऑप्शन ए इज द राइट आंसर नेक्स्ट देखिए पिला माने कौन देछि क्वेश्चन एंड आंसर पद्धतिर प्रवर्तक किए पिला माने क्वेश्चन एंड आंसर प्रवर्तक किए सॉक्रेटिस ठीक है पिला माने ऑप्शन सी इज द राइट आंसर नेक्स्ट हाँ तो पिला जो प्लाटो फास्ट ऑप्शन देती प्लाटो हूँ किए सी सॉक्रेटिस को शिष्य थे ठीक अच्छे है तो ये कौन कहते सी कहते जो डायलॉग मेथड ऊपर गुरुत्व देते सी गोटे पुस्तक लिखते ता ना कौन पिला रिपब्लिक द रिपब्लिक आरिस्टोटल पिला कौन होते आरिस्टोटल क्या शिष्य थे प्लाटो शिष्य थे ठीक अच्छे से इंडक्टिव आउ डिडक्टिव पद्धतिर व्यवहार उपर गुरुत्व देते सी जीव विज्ञान जनक बोली कहुए सॉक्रेटिस पिला कौन सी गोटे प्रश्न उत्तर यहाँ अलरेडी कहली पे प्रश्न उत्तर पद्धति जनक सी थे तो सी पे विश्वासी कौन करती से विश्वास करती जे शिक्षक सीधा सड़क पाठ पढ़ाइबा अपेक्षा प्रश्न पचारिकी शिक्षार्थीर मन भर ज्ञान बाहर करवा उचित तो ये शिक्षार्थीटा चिंता शक्ति और जुक्ति कर क्षमता वृद्धि पाई था जहाँफल ठीक अच्छे जॉन डुई पे सी कौन करते प्रोग्रेसिव एजुकेशन जनक थे लर्निंग बाय डुईंग जनक थे से स्कूल को समाजर एक क्षुद्र रूप बोली विवेचना करते ठीक है पे नेक्स्ट प्रश्न 75 नंबर देखिए कौन देती हेलो तो पे 75 नंबर प्रश्न देखिए पे कौन देती चाइल्डहुड इज द गोल्डन एज ऑफ ए लाइफ यह किए कही तो पिला माने गोटे किए कहला को रूसो कही ठीक अच्छे ऑप्शन ए इज द राइट आंसर कारण रूसो कही जे पिला दिन होची जीवनर सबुठारु सुवर्ण समय जोठी पिलाटी प्रकृत कोल खोला खोली शिखा उचित ठीक अच्छे पिला प्रकृति कोल खोला खोली शिखा उचित ठीक से गोटे तो पिला माने जो ऑप्शन ए रे देला रूसो तो रूसो सी जने कौन
ରୁଷୋ ପିଲାଦିନେ ମଣିଷ ଜୀବନର ଗୋଟେ ସୁବର୍ଣ୍ଣମୟ ସମୟ ବୋଲି କହିଥିଲେ। ତାଙ୍କ ମତରେ ଏହି ସମୟରେ ପିଲାଟି ପ୍ରକୃତି କୋଳରେ ରହି କୌଣସି ବାହ୍ୟ ଚାପ ନଥାଇ ସ୍ୱାଧୀନ ଭାବେ ଶିଖିବା ଉଚିତ। ସେ ମଧ୍ୟ ଯେଉଁ ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନର ବଡ଼ ସମର୍ଥକ ଥିଲେ। ଥର୍ନଡାଇକ୍ ପିଲାମାନେ କ'ଣ ଫାଦର ଅଫ୍ ଏଜୁକେସନାଲ ସାଇକୋଲୋଜିର କହିଥିଲେ। ଠିକ୍ ଅଛି, ଶିକ୍ଷା ମନୋବିଜ୍ଞାନର ଜନକ ସିଏ ଥିଲେ ଥର୍ନଡାଇକ୍। ତ ଠିକ୍ ଅଛି, ସେ ଷ୍ଟିମୁଲସ୍ ରେସ୍ପଣ୍ଡ ଆଣ୍ଡ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ ମଧ୍ୟ କହିଥିଲେ। ସେ ଆଉ କ'ଣ କହିଥିଲେ ପିଲାମାନେ, ଯେଉଁ ଲ ଅଫ୍ ଲର୍ଣ୍ଣିଂ କହିଥିଲେ। ଠିକ୍ ଅଛି, ବ୍ରୁନର କ'ଣ କହିଥିଲେ, ଡିସ୍କୋଭରି ଲର୍ଣ୍ଣିଂ କହିଥିଲେ। ସ୍କାଫୋଲ୍ଡିଂ ଉପରେ ଗୁରୁତ୍ୱ ଦେଇଥିଲେ। ଠିକ୍ ଅଛି, ତାପରେ ପିଲାମାନେ ଦେଇଛି ହଲ୍, ସେ କ'ଣ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରମ୍ ବା ଚାପ ଓ ଝଡ଼ର ସମୟ ବୋଲି କହିଥିଲେ। ସେ ମଧ୍ୟ ଫାଦର ଅଫ୍ ଆଡୋଲସେଣ୍ଟ ସାଇକୋଲୋଜି ବୋଲି ତାଙ୍କୁ କୁହାଯାଏ। ଠିକ୍ ଅଛି, ସେ ପିଲାମାନଙ୍କର ବିକାଶ ପ୍ରକ୍ରିୟା ଉପରେ ଅନେକ ଗବେଷଣା କରିଥିଲେ। ଠିକ୍ ଅଛି, ତ ପିଲାମାନେ ନେକ୍ସଟ ପ୍ରଶ୍ନ ଦେଖିବା। ପିଲାମାନେ କ'ଣ ଦେଇଛି, ସୃଜନଶୀଳ ଶିକ୍ଷାର୍ଥୀ ବା କ୍ରିଏଟିଭ୍ ଲର୍ଣ୍ଣିଂ ମାନଙ୍କର ମୁଖ୍ୟ ବିଶେଷତ୍ୱ କ'ଣ? ତ ସେମାନେ ଖୁବ୍ ଶୀଘ୍ର ବିଷୟକୁ ମୁଖସ୍ଥ କରନ୍ତି, ସେମାନଙ୍କର କଳ୍ପନା ଶକ୍ତି ଏବଂ ମୌଳିକ ଚିନ୍ତାଧାରା ଅଧିକ ଥାଏ, ସେମାନେ ଶ୍ରେଣୀଗୃହରେ ଖୁବ୍ ଶାନ୍ତ ରୁହନ୍ତି, ନା ସେମାନେ କେବଳ ପାଠ୍ୟପୁସ୍ତକକୁ ପଢ଼ନ୍ତି? ତ ପିଲାମାନେ ସେ କ'ଣ କରନ୍ତି, ତାଙ୍କର କଳ୍ପନା ଶକ୍ତି ଏବଂ ମୌଳିକ ଚିନ୍ତାଧାରା ବହୁତ ଅଧିକ ଥାଏ। ଠିକ୍ ଅଛି, ଅପସନ୍ ବି ଇଜ୍ ଦ ରାଇଟ୍ ଆନ୍ସର୍। କାରଣ ଏମାନେ ସବୁବେଳେ ଗୋଟେ ସମସ୍ୟାର ଅନେକ ନୂଆ ସମାଧାନକୁ ଖୋଜିକି ବାହାର କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ମୁଖସ୍ଥ କରିବାଟା ଗୋଟେ ସୃଜନଶୀଳତା ନୁହେଁ, ବାକି ତକ ନୁହେଁ। ଠିକ୍ ଅଛି ପିଲାମାନେ, ତ ଅପସନ୍ ବି ଇଜ୍ ଦ ରାଇଟ୍ ଆନ୍ସର୍। ନେକ୍ସଟ ଦେଖି ପିଲାମାନେ କ'ଣ ଦେଇଛି, ମେଣ୍ଟାଲ୍ ଏଜ୍ ବା ମାନସିକ ବୟସର ଧାରଣା ସର୍ବପ୍ରଥମେ କିଏ ଦେଇଥିଲେ? କିଏ ଦେଇଥିଲେ ପିଲାମାନେ? ଆଲଫ୍ରେଡ୍ ବିନେଟ୍ ଦେଇଥିଲେ ପିଲାମାନେ। ଠିକ୍ ଅଛି, କେବେ ଦେଇଥିଲେ? 1908 ମସିହାରେ ଦେଇଥିଲେ। ଠିକ୍ ଅଛି, ଦେଖିବା ନେକ୍ସଟ ପ୍ରଶ୍ନ ପିଲାମାନେ କ'ଣ ଦେଇଛି, ଗୋଟିଏ ଶିଶୁ ଆପଲ୍ ଦେଖିଲେ ଖାଏ, କିନ୍ତୁ ଲାଲ ବଲ୍ ଦେଖିଲେ ତାକୁ ଖାଇବାକୁ ଚେଷ୍ଟା ମଧ୍ୟ କରେ। ତ ପିଆଜେଙ୍କ ଅନୁଯାୟୀ ଏହା କେଉଁ ପ୍ରକାର ପ୍ରକ୍ରିୟା? ଏହା ଗୋଟେ ଆକୋମୋଡେସନ୍, ନା ଆସିମିଲେସନ୍, ନା ଇକ୍ୱିଲିବ୍ରିୟମ୍, ନା ଏଇଟା ଗୋଟେ ସ୍କିମା? ତ ଏଇଟା ଗୋଟେ କ'ଣ ପିଲାମାନେ? ଏଇଟା ଗୋଟେ ଆସିମିଲେସନ୍, ଗୋଟେ ତାର ଏଇଟା ଆତ୍ମସାତକରଣ ଏଇଟା ଗୋଟେ। ତ ପିଲାମାନେ ଏଇ ଯେଉଁ କହିଲା ସିଏ, ତ ପିଲାମାନେ ଯେଉଁ ଆସିମିଲେସନ୍ ହେଲା ଏଇଟା କ'ଣ ପିଆଜେ କହିଥିଲା ଏହାକୁ? ତ ପିଆଜେ କ'ଣ କହିଥିଲା, ଯେତେବେଳେ ଗୋଟେ ଶିଶୁ ତା ପୂର୍ବ ଜ୍ଞାନ ବା ତା ଅନୁଭୂତି ସାହାଯ୍ୟରେ ଗୋଟେ ନୂଆ ଜିନିଷକୁ ବୁଝିବାକୁ ଚେଷ୍ଟା କରେ, ସେଇଟା ହିଁ ତାର ଆସିମିଲେସନ୍। ତ ପିଲାମାନେ ସେ ଜାଣିଛି ଲାଲ ବା ଗୋଲ ଜିନିଷଟା ଅପେକ୍ଷା ଆପେଲ୍, ତ ସେ ଖିଆଯାଏ, ସେ ସବୁ ଜିନିଷ ସବୁ ଲାଲ ବଲ୍କୁ ସେ ତା ପୁରୁଣା ଜ୍ଞାନ ଅନୁଯାୟୀ ଆପେଲ୍ ସେ ଯୋଡ଼ିବାକୁ ଚେଷ୍ଟା କଲା। ଏଇଟା ଆଉ ଆକୋମୋଡେସନ୍ ପିଲାମାନେ କ'ଣ, ଯେତେବେଳେ ପୂର୍ବ ଜ୍ଞାନ ନୂତନ ପରିସ୍ଥିତିରେ ସେ କାମ କରିବନି, ତ ଶିଶୁ ନିଜର ପୁରୁଣା ଧାରଣାରେ ପରିବର୍ତ୍ତନ କରିବାକୁ ପଡ଼ିବ। ଆକୁ କ'ଣ କହନ୍ତି ପିଲାମାନେ? ଆକୋମୋଡେସନ୍ ବା ସମାୟୋଜନ ବୋଲି କହନ୍ତି ପିଲାମାନେ। ଠିକ୍ ଅଛି, ତ ଇକ୍ୱିଲିବ୍ରିୟମ୍ କହିଲେ କ'ଣ? ଏଇଟା ଗୋଟେ ହେଉଛି କ'ଣ ଆତ୍ମସାତ୍କୀକରଣ ବା ସମାୟୋଜନ ମଧ୍ୟରେ ତ ସନ୍ତୁଳନ ରକ୍ଷା କରିଥାଏ ଇକ୍ୱିଲିବ୍ରିୟମ୍। ଯେତେବେଳେ ଗୋଟେ ଶିଶୁ ତା ପୂର୍ବ ଜ୍ଞାନ ବା ନୂତନ ଅନୁଭୂତି ସହିତ ଖାପ ଖାଇଯାଏ, ସେ ତାର ଯେଉଁ ସାମ୍ୟାବସ୍ଥା ବଜାୟ ତା ଇକ୍ୱିଲିବ୍ରିୟମ୍ ବଜାୟ ରଖେ, କିନ୍ତୁ ବଲ୍ଟା ଆପେଲ୍ ନୁହେଁ ବୋଲି ଜାଣିବା ପରେ ସେ ତାର କ'ଣ ଡିସ୍ଇକ୍ୱିଲିବ୍ରିୟମ୍କୁ ପଳେଇ ଯାଇଥାଏ। ଠିକ୍ ଅଛି, ସ୍କିମା କହିଲେ କ'ଣ, ଗୋଟେ ସେଇଟା ଗୋଟେ ମେଣ୍ଟାଲ୍ ବକ୍ସ ବା ଗୋଟେ ଜ୍ଞାନର ଗୋଟେ ମାନସିକ ସଂରଚନା ବୋଲି ତ କୁହାଯାଏ ପିଲାମାନେ। ଗୋଟେ ଶିଶୁ ମନରେ ଗୋଟେ ଆପେଲ୍ ବିଷୟରେ ଯେଉଁ ଧାରଣା ଅଛି, ସେ ଲାଲ କି ଗୋଲ କି ମିଠା, ତାକୁ ସ୍କିମା ବୋଲି କୁହାଯାଏ। ଠିକ୍ ଅଛି ପିଲାମାନେ, ତ ନେକ୍ସଟ ପ୍ରଶ୍ନ ପିଲା ଦେଖିବା କ'ଣ ଦେଇଛି। ତ ପିଲାମାନେ 79 ପ୍ରଶ୍ନ ଦେଖିବା କ'ଣ ଦେଇଛି, ତ ସ୍କୁଲ ଆଣ୍ଡ ସୋସାଇଟି ପୁସ୍ତକଟି କାହା ଦ୍ୱାରା ଲିଖିତ ହେଇଥିଲା? ଏଇଟା ଫ୍ରୋବେଲ୍, ନା ମଣ୍ଟେସୋରି, ନା ଜନ୍ ଡୁଇ, ନା ପେଷ୍ଟାଲୋଜି? ତ ପିଲାମାନେ ଇଏ କାହା ଦ୍ୱାରା ରଚିତ ହେଇଥିଲା? ଇଏ ଜନ୍ ଡୁଇଙ୍କ ଦ୍ୱାରା ରଚିତ ହେଇଥିଲା। ପିଲାମାନେ ତ ସ୍କୁଲ ଆଣ୍ଡ ସୋସାଇଟି ପୁସ୍ତକ କେବେ ରଚିତ ହେଇଥିଲା? 1899 ମସିହାରେ ହେଇଥିଲା, ଜନ୍ ଡୁଇଙ୍କ ଦ୍ୱାରା ହେଇଥିଲା। ଠିକ୍ ଅଛି, ଏହି ପୁସ୍ତକରେ ସ୍କୁଲ ଓ ସମାଜ ଏକ କ୍ଷୁଦ୍ର ରୂପ ବୋଲି କୁହାଯାଇଛି। ଠିକ୍ ଅଛି, ତାଙ୍କ ମତରେ ଶିକ୍ଷା କେବଳ ଭବିଷ୍ୟତ ଜୀବନ ପାଇଁ ପ୍ରସ୍ତୁତ ନୁହେଁ, ବରଂ ଶିକ୍ଷା ହିଁ ନିଜେ ହିଁ ଏକ ଜୀବନ। ତ ପିଲାମାନେ ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଆପଣମାନେ କେବେ ବି ଚ୍ୟାନେଲର କୌଣସି ବି ଭିଡ଼ିଓ ମିସ୍ କରିବେ ନାହିଁ। ତ ପିଲାମାନେ ଯେଉଁ ଫ୍ରୋବେଲ୍ ଦେଲା ତାକୁ କ'ଣ କହନ୍ତି? ସେ ଗୋଟେ ଏଜୁକେସନ୍ ଅଫ୍ ମ୍ୟାନ୍ ପୁସ୍ତକ ଲେଖିଥିଲେ। ତ କିଣ୍ଡର ଗାର୍ଡେନ୍ ଧାରଣା ମଧ୍ୟ ସେ ଦେଇଥିଲେ। ମାରିଆ ମଣ୍ଟେସୋରି ପିଲାମାନେ କ'ଣ କହିଥିଲେ? ଅଲରେଡ଼ି କହିସାରିଲାଣି, ସେ ମଣ୍ଟେସୋରି ମେଥଡ଼ ବୋଲି କହିଥିଲେ। ଠିକ୍ ଅଛି, ତ ସେ କ'ଣ କହିଥିଲେ? ବିଜ୍ଞାନ ଭିତ୍ତିକ ଶିକ୍ଷାଦାନ ଏବଂ ସ୍ୱାଭାବିକ ଶିକ୍ଷଣ ଉପରେ ଗୁରୁତ୍ୱ ଦେଇଥିଲେ। ଯେଉଁ ପେଷ୍ଟାଲୋଜି କହିଲା, ସେ କ'ଣ ଫାଦର ଅଫ୍ ମଡ଼ର୍ଣ୍ଣ ପେଡାଗୋଜି ବୋଲି କୁହାଯାଏ ପେଷ୍ଟାଲୋଜିଙ୍କୁ। ଠିକ୍ ଅଛି, ତ ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ କ'ଣ ଦେଇଛି। 80 ନମ୍ବର ପ୍ରଶ୍ନ, ଶିକ୍ଷଣର କେଉଁ ତତ୍ତ୍ୱରେ ଇନସାଇଟଫୁଲ୍ ଲର୍ଣ୍ଣିଂ ବା ଅନ୍ତର୍ଦୃଷ୍ଟି ଉପରେ ଗୁରୁତ୍ୱ ଦିଆଯାଇଥିଲା? ତ ପିଲାମାନେ এইটা ଗୋଟେ ବ୍ୟବହାରବାଦୀ ତତ୍ତ୍ୱ, ନା ଗୋଷ୍ଟାଲ ତତ୍ତ୍ୱ, ନା ସାମାଜିକ ଶିକ୍ଷଣ ତତ୍ତ୍ୱ, ନା ମନୋବିଶ୍ଳେଷଣାତ୍ମକ ତତ୍ତ୍ୱ? ଏଇଟା ଗୋଟେ କି ତତ୍ତ୍ୱ? ତ ପିଲାମାନେ କି କହିଥିଲେ ତାକୁ? ଗେଷ୍ଟାଲ୍ଟ ତତ୍ତ୍ୱ କହିଥିଲେ। କାରଣ ହଠାତ୍ ସମସ୍ୟାର ସମାଧାନ ମନକୁ ଆସିବା ବା ମୁଭମେଣ୍ଟ ତାକୁ କୁହାଯାଏ। ତ ଯେଉଁ କୋହଲର କହିଥିଲେ, ସେ ସିମ୍ପାଞ୍ଜି ପରୀକ୍ଷା କରିଥିଲେ ୟାକୁ। ଠିକ୍ ଅଛି ପିଲାମାନେ, ଅପସନ୍ ବି ଇଜ୍ ଦ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ପିଲାମାନେ କ'ଣ ଦେଇଛି। ଶିକ୍ଷଣର କେଉଁ ନିୟମଟି
পুরস্কার এবং দণ্ড বা রিওয়ার্ড আন্ড পনিশমেন্ট উপরে আধারিত অভ্যাস নিয়ম, প্রস্তুতি নিয়ম, ফলাফল নিয়ম না বহুবিধ প্রক্রিয়া নিয়ম। এইটা গোটে কোণ পিলামানে কেউ প্রকার নিয়ম? এটা গোটে ফলাফল নিয়ম। ঠিক আছে পিলামানে, অপশন সি ইজ দ রাইট আনসর। কারণ যে থর্নডাইଙ୍କ মତରେ যদি কামটা ফল হুଏ ତ ଭଲ ପୁରସ୍କାର ମିଳେ, ଭଲ ଫଳ ହୁଏ ତ ଭଲ ପୁରସ୍କାର ମିଳିବ, ଯଦି ଭୁଲ ହୁଏ ତାହେଲେ ଶିକ୍ଷଣ ଦଣ୍ଡ ମିଳେ। ଯଦି ପିଲାମାନେ ଶିକ୍ଷଣକୁ ଭଲ ପୁରସ୍କାର ମିଳିବ ପିଲାଟି ଶିକ୍ଷଣଟା ଦୃଢ଼ ହେବ। ତ ପିଲାମାନେ ଠିକ୍ ଅଛି, ନେକ୍ସଟ ଦେଖିବା ପିଲାମାନେ କ'ଣ ଦେଇଛି। ଭାଷା ଚିନ୍ତାଧାରାକୁ ନିର୍ଦ୍ଧାରଣ କରେ, ଏହା କିଏ କହିଥିଲେ? ଭାଷା ଚିନ୍ତାଧାରାକୁ ନିର୍ଦ୍ଧାରଣ କରେ, କିଏ କହିଥିଲେ ପିଲାମାନେ? ଆକୁ ପିଲାମାନେ କିଏ କହିଥିଲା? ସାଫିର ୱଫ୍ କହିଥିଲେ। ଠିକ୍ ଅଛି ପିଲାମାନେ, ପିଆଜେ କ'ଣ କହିଥିଲା? ଚିନ୍ତାଟା ଆଗ, ତାପରେ ଯାଇ ଭାଷା। ଠିକ୍ ଅଛି ପିଲାମାନେ, ନେକ୍ସଟ ପ୍ରଶ୍ନ ଦେଖିବା। 83 ନମ୍ବର ପ୍ରଶ୍ନ ପିଲାମାନେ କ'ଣ ଦେଇଛି। ଗୋଟିଏ ଶିଶୁ ଯଦି ଗଣିତରେ ବହୁତ ଦୁର୍ବଳ ତେବେ ତାର କେଉଁ ପ୍ରକାର ଅକ୍ଷମତା ଥାଇପାରେ? ତ ପିଲାମାନେ ଗଣିତ ଦୁର୍ବଳ ଅଲରେଡ଼ି କ'ଣ କହିଥିଲି? ଡିସକାଲକୁଲିଆ। ଠିକ୍ ଅଛି ପିଲାମାନେ, ଆଫାସିଆ ପିଲାମାନେ କ'ଣ? ଭାଷା ବୁଝିବା ବା କହିବାର ଅସୁବିଧା ତାକୁ ହୋଇଥାଏ। ତ ଅପସନ୍ ବି ଇଜ୍ ଦ ରାଇଟ୍ ଆନ୍ସର। ନେକ୍ସଟ ଦେଖିବା ପିଲାମାନେ କ'ଣ ଦେଇଛି। ଶିକ୍ଷାର୍ଥୀର ପୂର୍ବଜ୍ଞାନ ପରୀକ୍ଷା କରିବା ପାଇଁ ଶିକ୍ଷକ କେଉଁ ପ୍ରକାର ପ୍ରଶ୍ନ ପଚାରିଥାନ୍ତି? ତ ପୂର୍ବଜ୍ଞାନ ପରୀକ୍ଷଣ କରିବା ପାଇଁ ଗୋଟେ ଶିଶୁକୁ ଉପସାହନ ପ୍ରଶ୍ନ ନା ଉପକ୍ରମିକ ପ୍ରଶ୍ନ ବା ପ୍ରାକ୍ ପଠନ ପ୍ରଶ୍ନ ନା ମୂଲ୍ୟାୟନ ପ୍ରଶ୍ନ ନା ଗଠନାତ୍ମକ ପ୍ରଶ୍ନ? ପିଲାକୁ ଯେତେବେଳେ ପାଠ ପଢ଼ା ଆରମ୍ଭ ପୂର୍ବରୁ ପିଲାଟି କେତେ ଜାଣିଛି ତାହା ବିଷୟରେ ପ୍ରଶ୍ନ କରିବାକୁ ଜଣାପଡ଼େ। ତ ଏଇଟା ଗୋଟେ କ'ଣ ପିଲାମାନେ? ଉପକ୍ରମିକା ପ୍ରଶ୍ନ। ଅପସନ୍ ବି ଇଜ୍ ଦ ରାଇଟ୍ ଆନ୍ସର। ନେକ୍ସଟ ପିଲାମାନେ ଦେଖିବା ପିଲାମାନେ କ'ଣ ଦେଇଛି ପ୍ରଶ୍ନ। ইন্ডিভিজুয়াল ডিফরেন্সেস বা ব্যক্তিগত পার্থক্যর অধ্যয়ন সর্বপ্রথমে কিয়ে করলে? তো পিলামানে ইন্ডিভিজুয়াল ডিফরেন্স কি কইলে? এফ গাল্টন করলে। গাল্টন পিলামানে কোণ কইলে? ସେ କହିଥିଲେ ଯେ କୌଣସି ଦୁଇ ଜଣ ମଣିଷ ସମାନ ନୁହନ୍ତି, ସେମାନଙ୍କର ବୁଦ୍ଧି ଓ ଶରୀର ଅଲଗା ଅଲଗା ଅଟେ। ତ 86 ପ୍ରଶ୍ନ ପିଲାମାନେ ଦେଖିବା କ'ଣ ଦେଇଛି। ଲର୍ଣ୍ଣିଂ ଇଜ୍ ଏ ପରମାନେଣ୍ଟ ଚେଞ୍ଜ ଇନ୍ ବିହେଭିଅର, ଏହି ସଂଜ୍ଞା କିଏ ଦେଇଥିଲେ? ତ ପିଲାମାନେ ଏ ସଂଜ୍ଞା କିଏ ଦେଇଥିଲେ? କିମ୍ବଲ ଦେଇଥିଲେ। ଅଭିଜ୍ଞତା ଦ୍ୱାରା ବ୍ୟବହାରରେ ଆସୁଥିବା ସ୍ଥାୟୀ ପରିବର୍ତ୍ତନକୁ ଶିକ୍ଷଣ ବୋଲି କୁହାଯାଏ ପିଲାମାନେ। ଠିକ୍ ଅଛି, ତ ଅପସନ୍ ଡି ଇଜ୍ ଦ ରାଇଟ୍ ଆନ୍ସର। ନେକ୍ସଟ ଦେଖିବା ପିଲାମାନେ କ'ଣ ଦେଇଛି। ମୋରାଲ ଡେଭଲପମେଣ୍ଟ ବା ନୈତିକ ବିକାଶ ତତ୍ତ୍ୱରେ ଗୁଡ୍ ବୟ ନାଇସ୍ ଗାର୍ଲ ଓରିଏଣ୍ଟେସନ୍ କେଉଁ ପ୍ରକାର ସ୍ତର ଅଟେ? ଏଇଟା ଗୋଟେ ପ୍ରାକ୍ ପାରମ୍ପରିକ ଅଟେ ନା ପାରମ୍ପରିକ ଅଟେ ନା ଉତ୍ତର ପାରମ୍ପରିକ ଅଟେ ନା କୌଣସିଟି ନୁହେଁ? ଏଇଟା ଗୋଟେ କି ପ୍ରକାର ଜିନିଷ ପିଲାମାନେ? ଗୁଡ୍ ବୟ ଆଣ୍ଡ ନାଇସ୍ ଗାର୍ଲ ଓରିଏଣ୍ଟେସନ୍ ଏଇଟା ଗୋଟେ ପାରମ୍ପରିକ ଅଟେ। କାରଣ ଆକୁ କିଏ ପିଲାମାନେ କହିଥିଲେ? ଆକୁ କୋଲବର୍ଗ କହିଥିଲେ। କୋଲବର୍ଗଙ୍କ ଦ୍ୱିତୀୟ ସ୍ତର ଏଇଟା। ପିଲାମାନେ ଏହି ସମୟରେ ପିଲାଟି ଅନ୍ୟମାନଙ୍କ ଆଖି ଆଗରେ ଭଲ ହେବା ପାଇଁ ବା ପ୍ରଶଂସା ପାଇବା ପାଇଁ ଏହି ନିୟମ ମାନିଥାଏ। ତ ଅପସନ୍ ବି ଇଜ୍ ଦ ରାଇଟ୍ ଆନ୍ସର। ନେକ୍ସଟ ଦେଖିବା ପିଲାମାନେ କ'ଣ ଦେଇଛି। କନଷ୍ଟ୍ରକ୍ଟିଭିଜିମ୍ ବା ସଂରଚନାବାଦ ଅନୁଯାୟୀ ଜଣେ ଶିକ୍ଷକଙ୍କ ଭୂମିକା କ'ଣ ହେବା ଦରକାର? ସେ ଜଣେ ଫ୍ରେଣ୍ଡ, ଫିଲୋସଫର ଆଉ ଗାଇଡ଼ ହେବା ଦରକାର। ପିଲାମାନେ ଆକୁ କ'ଣ କହନ୍ତି? ଫ୍ୟାସିଲିଟର ବୋଲି କହନ୍ତି। ସୁବିଧାଦାତା ହେବା ଦରକାର। ପିଲାମାନେ ଯେତେବେଳେ ଗୋଟେ ଆଧୁନିକ ଶିକ୍ଷକ ଶିକ୍ଷାରେ ଜଣେ ଭଲ ଶାସକ ନୁହନ୍ତି ବରଂ ଜଣେ ସାଙ୍ଗ ପରି ହେବା ଦରକାର। ପିଲାମାନଙ୍କୁ ଶିଖିବାରେ ତାକୁ ସାହାଯ୍ୟ କରିଥାଏ। ତ ଅପସନ୍ ସି ଇଜ୍ ଦ ରାଇଟ୍ ଆନ୍ସର। ନେକ୍ସଟ ପିଲା ଦେଖିବା। ଇଗୋସେଣ୍ଟ୍ରିକ୍ ସ୍ପିଚ୍ ବା ଅହମ୍ କେନ୍ଦ୍ରିକ ଭାଷା ଶବ୍ଦଟି କାହା ସହିତ ଜଡ଼ିତ? ପିଲାମାନେ ଏହା ଭାଇଗଟ୍ସ୍କି ସହିତ ଜଡ଼ିତ ନା ଜିନ୍ ପିଆଜେ ନା ବ୍ରୁନର ନା ଚମ୍ସ୍କି? ଯେତେବେଳେ ଇଗୋସେଣ୍ଟ୍ରିଜିମ୍ କଥା ଉଠେ ସେତେବେଳେ ଜିନ୍ ପିଆଜେ କଥା ଆସେ। କାରଣ ପିଆଜେ ମତରେ କ'ଣ ଦେଇଥିଲେ? ତାଙ୍କ ମତରେ ଛୋଟ ପିଲାମାନେ ନିଜ ନିଜ ଭିତରେ କଥା ହେବା ଏକ ପରିପକ୍ୱତାର ଅଭାବ ଅଟେ। ତ ସେମାନେ ଭାବନ୍ତି ଯେ ସମସ୍ତେ ସେମାନଙ୍କ କଥା ବୁଝୁଛନ୍ତି। ଭାଇଗଟ୍ସ୍କି କ'ଣ କହିଥିଲେ? ଏହାକୁ ପ୍ରାଇଭେଟ୍ ସକାରାତ୍ମକ ପ୍ରାଇଭେଟ୍ ସ୍ପିଚ୍ ବୋଲି କହିଥିଲେ ପିଲାମାନଙ୍କୁ। ତ ଠିକ୍ ଅଛି, ଅପସନ୍ ବି ଇଜ୍ ଦ ରାଇଟ୍ ଆନ୍ସର। ନେକ୍ସଟ ଦେଖି ପିଲାମାନେ କ'ଣ ଦେଇଛି। ଇଣ୍ଟେଲିଜେନ୍ସର ତ ପିଲାମାନେ ତାର ସ୍କାମ୍ପେଲିଂ ଥିଓରି କିଏ ପ୍ରଦାନ କରିଥିଲେ? ପିଲାମାନେ କିଏ କହିଥିଲେ? ତାକୁ ଥମ୍ପଷ୍ଟନ୍ କହିଥିଲେ। କାରଣ ଥମ୍ପଷ୍ଟନ୍ଙ୍କ ଯେଉଁ ବୁଦ୍ଧିର ଯେଉଁ ସାମ୍ପେଲିଂ ଥିଓରି ଦେଇଥିଲେ ତାକୁ କିଏ କହିଥିଲେ? ଗୁଇଲର ଫୋର୍ଡ SOI ମଡେଲ ବୋଲି କହିଥିଲେ ତାକୁ। ଠିକ୍ ଅଛି ପିଲାମାନେ, SOI ମଡେଲ କହିଥିଲେ ହେଲା। ଅପସନ୍ ବି ଇଜ୍ ଦ ରାଇଟ୍ ଆନ୍ସର। ନେକ୍ସଟ ଦେଖିବା ପିଲାମାନେ କ'ଣ ଦେଇଛି। ତ ପିଲାମାନେ ଯେଉଁ ପାଇଭୋଟାଲ ରେସ୍ପନ୍ସ ଟ୍ରେନିଂ କହିଲା ବା PRT କହିଲା ମୁଖ୍ୟତଃ କେଉଁ ପିଲାମାନଙ୍କ ପାଇଁ ଏଇଟା ବ୍ୟବହୃତ ହୋଇଥାଏ? ପିଲାମାନେ ଏଇଟା କ'ଣ? ଗୋଟେ ଅଟିଜିମ୍ ଥିବା ପିଲାମାନଙ୍କ ପାଇଁ ବ୍ୟବହାର ହୋଇଥାଏ, ଶିଶୁ ପାଇଁ ବ୍ୟବହାର ହୋଇଥାଏ। ଅଟିଜିମ୍ ଥିବା ପିଲାମାନଙ୍କର ବ୍ୟବହାର ଆଉ ସାମାଜିକ ଯୋଗାଯୋଗରେ ଉନ୍ନତି ଆଣିବା ପାଇଁ ଏହି ଟ୍ରେନିଂ ଦିଆଯାଇଥାଏ। ଟି ଅପସନ୍ ବି ଇଜ୍ ଦ ରାଇଟ୍ ଆନ୍ସର। ନେକ୍ସଟ ଦେଖିବା ପିଲାମାନେ କ'ଣ ଦେଇଛି।
द कंडीशंस ऑफ लर्निंग पुस्तक किए लिखिथिले किए लिखिथिले पिला माने को रॉबर्ट गार्गने लिखिथिले आकर जो 8टी सोपान जाक व्यक्ति करथिले याको हायरार्की ऑफ लर्निंग मध्ये कुआ जाय पिला माने रॉबर्ट गार्गने ऑप्शन बी इज द राइट आंसर नेक्स्ट देखिए पिला माने कोन देछि शिक्षण केउं स्तर रे शिशु निजर शिक्षण प्रक्रिया उपरे चिंता करि पारे तो थिंकिंग अबाउट थिंकिंग तो पिला माने एटा कोन अटे तो एटा अटे कोन पिला याको कौन कहती मेटाकग्निजिम बोली कहती कारण जितेबाला जड़े छात्र पाठ पढ़ा पर निजक निजे चिंता करे जे मु कौन पढ़िली मु ठीक बुझिली तो मत केउटी कष्ट लगिला अर्थात निजर जो चिंता उपर से प्रयोग करने को ही कहते मेटाकग्निजिम बोली कहती तो ऑप्शन बी इज द राइट आंसर नेक्स्ट देखिए पे कौन देती तो 94 नंबर प्रश्न देखिए कौन देती निम्नलिखित मध्यरु केउटी एक प्रक्षेपण पद्धति व्यक्तित्व परीक्षा अटे तो यहाँ गोटे प्रश्न उत्तर ना साक्षात्कार ना थीमेटिक अप्रोच ना गोटे केस स्टडी ये गोटे कि प्रकार जिन अटे पे मैंने गोटे थीमेटिक अप्रोच अटे कारण चित्र देखाई गप लिखा कहुए थीमेटिक अप्रोच रे जो गोटे व्यक्तिर मनर अवस्था को बाहर को आसे किंतु क्वेश्चन कौन होता है ऑब्जेक्टिव मेथड होता है पिला माने तो ऑप्शन सी इज द राइट आंसर नेक्स्ट देखिए पे कौन देती केस स्टडी पद्धति क्या द्वारा प्रथमे उपस्थापन करा तो पे जो केस स्टडी रहा प्रथम कि कहते टाइडमैन कहते केबे कहते 1787 मसीह कहते शिशुर विकास उपर केस स्टडी से करते ठीक अच्छे पे तो ऑप्शन ए इज द राइट आंसर नेक्स्ट देखिए पे कौन देती आनेकोडाल रेकर्ड रे प्रथमे केउं तथ्य रखा जाय थाए मुख्यतः केउं तथ्य रखा जाय आनेकोडाल रेकर्ड रे प्रथमे कौन रखा जाय पिला माने गोटे शिशुर जीवनर कौन निर्दिष्ट बा विशेष घटना उपरे संक्षिप्त वर्णना को कुहा जाय करना आनेकोडाल रेकर्ड कारण गोटे पिलार स्कूल रे किछि भल काम कला कि तार कौन प्राण रक्षा कला कि से निर्दिष्ट दिन रे घटना गुड़िक तारीख सहित संक्षेप लिखि रखा कहते आनेकोडाल रेकर्ड तो ऑप्शन सी इज द सॉरी बी इज द राइट आंसर नेक्स्ट देखिए पे कौन देती बुद्धिर स्ट्रक्चर ऑफ तो स्ट्रक्चर ऑफ इंटेलेक्ट बा एसओआई मॉडल किए प्रदान करते तो पे एसओआई मॉडल किए होते जेपी गॉल्फोर्ड कहते गॉल्फोर्ड बुद्धि को तीन टा दिगरे व्यक्त करते गोटे हूँ कंटेंट गोटे हूँ ऑपरेशन गोटे हूँ प्रोडक्ट तो तीन टा जिन व्यक्त करते किए करते जेपी गॉल्फोर्ड करते ऑप्शन बी इज द राइट आंसर नेक्स्ट देखिए पे कौन देती 98 डेवलपमेंट इज ए नेभर एंडिंग प्रोसेस विकास क्यों नियम अटे गोटे निरंतर समय यहाँ गोटे निरंतर नियम बा प्रिंसिपल ऑफ कंटिन्यूटी उदाहरण अटे कारण विकासटा टू टूम हुए गर्भावस्थार मृत्यु पर्यंत चले यहाँ गोटे एकीकरण नियम कहे जे आमे आमर विभिन्न अंग को एकाठी व्यवहार कर शिखी था तो ऑप्शन बी इज द राइट आंसर नेक्स्ट देखिए पे कौन देती शिक्षण केउं तत्व रे अंतर्दृष्टि सहित सुल्तान नामक सिंपांजी सहित जड़ित थिला तो पिला माने एटा सुल्तान जब उठला कोल्हरंकर अंतर्दृष्टि शिक्षण कथा आसो इनसाइटफुल लर्निंग कथा उठो कारण कोल्हर कौन करते सुल्तान नामक सिंपांजी को गोटे बाक्स बा बाड़ी दे कदली पारिबा परीक्षा करते से जानी जे शिशु हठात समस्यार समाधान बाहर करें तो ऑप्शन बी इज द राइट आंसर तो लास्ट प्रश्न पे देखिए कौन देती एनसीएफ 2005 मुख्य लक्ष्य कौन थिला बिना बोझरे सॉरी बोझमुक्त शिक्षा लर्निंग विदाउट बर्डन तो ऑप्शन बी इज द राइट आंसर कारण से रिपोर्ट रे प्रोफेसर यशपाल द्वारा होता यार मुख्य उद्देश्य था पिलामानक उपरू पाठ्यपुस्तकर चाप कमेवा एवं बाह्य जगत सहित पाठपढ़ा को जोड़ा तो पिला माने आशा करे आपण मानक पिला भल लगी तो आंसर की मत देदेछि आपण माने टेलीग्राम ग्रुप रे जॉइन हो जातु आम यार ऑफिशियल पीडीएफ छाड़देबू तो ये रही जय जगन्नाथ जय माँ मंगला।